ଆପଣ ମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ହେଉଛି ଅହରାତ୍ର ଧାରଣାର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆପଣମାନେ ଦେଖୁଥିବେ ଶିକ୍ଷକ ଶିକ୍ଷୟିତ୍ରୀ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ତିନି ଦିନ ଧରି ସେମାନେ ତାଙ୍କ ଘରଦ୍ୱାର ଛାଡ଼ି ଆସିଛନ୍ତି। ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ। ବାରମ୍ବାର ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ସେହି ଅଭିବାଦରେ ଆପଣ ସେହି ପ୍ରତିବାଦରେ ଆଜି ଆନ୍ଦୋଳନ ଆପଣ ଦେଖିଥିବେ ବିଧାନସଭା 22 ଆରମ୍ଭ ହେଲା। ଆମେ 25 ତାରିଖଠାରୁ ଏହି କାର୍ଯ୍ୟକ୍ରମକୁ ନେଇଛୁ। ଗୋଟିଏ କଥା ଆପଣମାନଙ୍କ ମଧ୍ୟରୁ ଏହି କଥା କହିବାକୁ ଚାହୁଁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିବ କାହିଁକି, ଯଦି ସରକାର ସେ ସମସ୍ୟାକୁ ସମାଧାନ କରନ୍ତେ, ସରକାର ଦାବିକି ତାକୁ ପୂରଣ କରନ୍ତେ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସନ୍ତେ ନାହିଁ। ଆଜି ଏହି କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, 30 ବର୍ଷ ଖଟିଲା ପରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ତାର ଅନୁଦାନ ପାଉନାହିଁ। ଦୀର୍ଘ ଦିନ ଧରି ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। 13 ଠାରୁ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇଲେ ନାହିଁ। ସେହି ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଯୋଗାଇ ଦିଆଯାଉ। ଯେଉଁମାନେ 1/1/22 ଠାରୁ ସପ୍ତମ ବେତନ ପାଇଲେ ନାହିଁ, ସରକାର ସେମାନଙ୍କୁ ଟାଲଟୁଣ୍ଡି ଅବଲମ୍ବନ କରି 226 ଏବଂ 300 ବିଦ୍ୟାଳୟ ସେମାନଙ୍କୁ ମଧ୍ୟ ସପ୍ତମ ବେତନ ଦେଲେ ନାହିଁ। ଠିକ୍ ସେହିପରି ଭାବରେ ନୂତନ ଅନୁଦାନିତ ବିଦ୍ୟାଳୟ ଗୁଡ଼ିକ ଯେଉଁମାନେ କି 2608 ବିଦ୍ୟାଳୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅବସର ନେଇଗଲେଣି, 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଅବସର ନେଇଛନ୍ତି, କିନ୍ତୁ ଅଦ୍ୟାବଧି ସେମାନଙ୍କୁ ପେନ୍ସନ୍ ଦିଆଗଲା ନାହିଁ, ଚାକିରି ସରତା ବୋଲି ନାହିଁ, ଅବସରବାସୀ ଟଙ୍କାଟିଏ ଔଷଧ କିଣିବାକୁ ମଧ୍ୟ ପଇସା ପାଆନ୍ତି ନାହିଁ। ଅତ୍ୟନ୍ତ ଦୁଃଖର ସହକାରେ କହିବାକୁ କହୁଛି, 28, 19 ଗ୍ରେଡ୍ ପରେ ମଧ୍ୟ ଅସଙ୍ଗତି ରହିଛି। ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ 4-13 ମଧ୍ୟରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ 6 ନୌସେନା ଇନକ୍ରିମେଣ୍ଟ ଦେଇ ତାଙ୍କୁ ଭବିଷ୍ୟତ ପ୍ରଦାନ କରିବା ପାଇଁ ଦାବି କରୁଛୁ, ଏବଂ NPS ପରିବର୍ତ୍ତେ OPS ଲାଗୁ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଆମର ଦାବି ହେଉଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏ ସରକାର ମାନୁନାହାନ୍ତି, ମାନେ ଅତ୍ୟନ୍ତ ଦୁଃଖର ସରକାର ଏହା କହୁଛି, ଦୁଃଖର ସହିତ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ସରକାର ମାନୁନାହାନ୍ତି। ବିରୋଧୀ ଦଳ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ବର୍ଷ କୋଭିଡ୍ ହୋଇଥିଲା, ସେଥିପାଇଁ ଲୋକଙ୍କର ଅନେକ ଅଭିଯୋଗର ଶୁଣାଣି ହୋଇପାରିନାହିଁ। ତ କୋଭିଡ୍ ତ ସରିଗଲାଣି, ବର୍ତ୍ତମାନ ରାଜରାସ୍ତାରେ ଯେତିକି ମାତ୍ରାରେ ଆନ୍ଦୋଳନ ଚାଲିଛି, ସରକାର ଏମାନଙ୍କର କଥା ଶୁଣିବେ ତ, ଆନ୍ଦୋଳନର ଜବାବ ଦେବେ ତ? ଶୁଣନ୍ତୁ, 2 ବର୍ଷ ହେଲାଣି କୋଭିଡ୍ ସରିଗଲାଣି, ତାପରେ ମଧ୍ୟ ସରକାର କ'ଣ ଭୋଟ ବାକ୍ସ ପାଇଁ ଯାହା ଯାହା ତାଙ୍କର କାର୍ଯ୍ୟକ୍ରମ ବନ୍ଦ କରୁଛନ୍ତି କି? ମୋଟେ ବନ୍ଦ କରୁନାହାନ୍ତି। ଶିକ୍ଷକଙ୍କ ଭୋଟ କ'ଣ ସରକାରଙ୍କୁ ଦରକାର ନାହିଁ? ଶିକ୍ଷକ ଡାଇରେକ୍ଟ ଭୋଟ ଦେଉଛି କି ସରକାରଙ୍କୁ? ସେ ତ ଆମକୁ ଭୋଟ କାର୍ଯ୍ୟରେ ନିୟୋଜିତ କରିଦେଉଛନ୍ତି। ହଁ, ତ ଆମେ ଯେହେତୁ ଭୋଟ ଦେଉନୁ, ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଏବଂ ସାରା ଭାରତବର୍ଷର କୌଣସି ରାଜ୍ୟରେ ଏହିପରି କଳଙ୍କିତ ବ୍ଲକଗ୍ରାଣ୍ଡ ପ୍ରଥା ନାହିଁ। 2004 ସରକାର ଆମକୁ ବ୍ଲକଗ୍ରାଣ୍ଡ ଦେଲେ, ବାରମ୍ବାର ଆନ୍ଦୋଳନ ଫଳରେ ପର୍ଯ୍ୟାୟକ୍ରମେ ଆମର ଦରମା ବୃଦ୍ଧି କଲେ, କିନ୍ତୁ 2018 ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏହି କୁଶିତ କଳଙ୍କିତ ବ୍ଲକଗ୍ରାଣ୍ଡ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଯେଉଁ ପ୍ରଥା ଉଚ୍ଛେଦ ହେଲା ସେଥିରେ ନାଁ ରହିଲା ଚାକିରି ସର୍ତ୍ତାବଳୀ, ନାଁ ରହିଲା ଅବସରକାଳୀନ ସୁବିଧା ସୁଯୋଗ, ଏବଂ ସେଥିପାଇଁ ପୁଣି ଆମକୁ ଆଜି ନିର୍ଣ୍ଣାୟକ ମୋଡ଼ ଆନ୍ଦୋଳନ ନେବାକୁ ପଡ଼ିଛି। ଆମକୁ ଏହି କୁଶିତ କଳଙ୍କିତ ପେନ୍ସନ୍ ବ୍ୟବସ୍ଥା ଆମକୁ ଲାଗୁ କରାଯାଉ, କାରଣ ଦେଖନ୍ତୁ ପ୍ରାୟ 1500 ଶିକ୍ଷକ ମରିହଜି ଗଲେଣି ଏବଂ 6000 ଶିକ୍ଷକ ଅବସର ନେଲେଣି। ବର୍ତ୍ତମାନ ଯେଉଁମାନେ ଅବସର ନେଲେଣି, ତାଙ୍କ ପରିବାର ଭୋକ ଉପାସରେ କାଳ କାଟୁଛନ୍ତି। କିଏ ଘାସ କାଟୁଛି, କିଏ ଚା ଦୋକାନ କରିଛି, କିଏ ବିରି ଚାଉଳ ବିକ୍ରି କରିଛି ବଜାର ବଜାର ବୁଲି, ଏଇଟା କ'ଣ ଆମର ବିଧି ବ୍ୟବସ୍ଥା? ଆମେ ଆଲୋଚନା କରିବା ସିଧାସଳଖ ଭାବରେ। ଏ ଅଭିଯୋଗ ବି ସାମ୍ନାକୁ ଆସେ ଯେ ସରକାର ଭାଗ ଭାଗ କରିଦେଉଛନ୍ତି ଶିକ୍ଷକମାନଙ୍କୁ। ଯଦି ଭାଗ ଭାଗ କରିଦେବା ତାହେଲେ ସନ୍ତୁଷ୍ଟ କରିବାକୁ ସୁବିଧା ହେବ। ଆମେ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ସମୟରେ ମନେଇଦେବା, ବର୍ତ୍ତମାନ କିଛି ଜଣଙ୍କ ଭୋଟ ହାତିଲା ପରେ ପରବର୍ତ୍ତୀ ସମୟରେ ଆଉ କିଛି ଜଣଙ୍କ କଥା ଦେଖିବା, ଏ କଥାକୁ କେମିତି? ସରକାର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମାରିଦେବା ପାଇଁ ସୁଚିନ୍ତିତ ଯୋଜନା କରି ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ କରି ଶିକ୍ଷକମାନଙ୍କର ଶକ୍ତିକୁ ହ୍ରାସ କରି ଭୋଟ ନେବା ଚକ୍ରାନ୍ତରେ ଅଛି। ସାରା ଭାରତବର୍ଷରେ ଏଭଳି ଶିକ୍ଷା ବ୍ୟବସ୍ଥା କୌଣସି ରାଜ୍ୟରେ ଦୃଶ୍ୟମାନ ହେଉନଥିଲା ବେଳେ ଓଡ଼ିଶାରେ ଯେଉଁ କଳଙ୍କିତ ବ୍ଲକଗ୍ରାଣ୍ଡ ପ୍ରଥା ଲାଗୁ କରିଛନ୍ତି, ଯାହାଫଳରେ କି ପ୍ରାୟ 25% ଶିକ୍ଷକ ଅବସର ନେଲା ପରେ ବର୍ତ୍ତମାନ କିଏ ଛେଳି ଚରଉଛି, କିଏ ଚାହା ଦୋକାନ କରୁଛି, ଏବଂ ସାଧାରଣ ଟିକେ ଔଷଧ ପାଇଁ ତା ପାଖରେ ପଇସା ନାହିଁ, ତା'ର ପିତାମାତାଙ୍କର ସେବା କରିବା ପାଇଁ ତା ପାଖରେ ଟଙ୍କାଟିଏ ବି ନାହିଁ, ସେ ରିକ୍ତ ହସ୍ତରେ ଭିକ୍ଷାବୃତ୍ତି କରିବାକୁ ମଧ୍ୟ ପଛଉ ନାହିଁ। ତେଣୁ ଏ ପରିସ୍ଥିତିରେ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁ, ଯଦି ସରକାର ଅବିଳମ୍ବେ ଆମ ଦାବିକି ପୂରଣ ନ କରନ୍ତି, ଆମେ ତାଙ୍କୁ ଭୋଟ ବାକ୍ସରେ ଜବାବ ଦେବୁ ଏବଂ ତାଙ୍କୁ ଗାଦିଚ୍ୟୁତ କରିବୁ।